ନମସ୍କାର ପିଲାମାନେ, ଆଜି ଆମେ ଶୁଣିବା ମିଟୁ ଚଢ଼େଇର ଦୀପାବଳି ପାଇଁ ବାଣ କିଣିବାର ଗପ। ମିଟୁ ଚଢ଼େଇଟି ଗାଡ଼ି ଧରି ବାହାରିଲା ବଜାରକୁ ବାଣ କିଣି ଆଣିବା ପାଇଁ। ଶେଷରେ ବଜାର ଯାଇ ପହଞ୍ଚିଲା ବାଣ କିଣିବା ପାଇଁ। ବହୁତ ସାରା ବାଣ ଦେଖି ସାରିଲା ପରେ ସବୁଥିରୁ କିଛି କିଛି ବାଣ ସଂଗ୍ରହ କରି ଘରକୁ ଫେରିବା ପାଇଁ ବାହାରିଲା। କିଣିଥିବା ବାଣକୁ ଘରେ ରଖି ଦୁଷ୍ଟ ମିଟୁ ଶୁଆଟି ସାଙ୍ଗେ ସାଙ୍ଗେ ଦୌଡ଼ିଲା ତା ସାଙ୍ଗ ଗୁଲୁ ଚଢ଼େଇ ପାଖକୁ। ଗୁଲୁ ଚଢ଼େଇକି ଯାଇ କହିଲା, ବୁଝିଲୁ ଗୁଲୁ, କାଲି ମୁଁ ଦୀପାବଳି ପାଇଁ ବଜାରରୁ ବହୁତ ବାଣ କିଣି ଆଣି ଆସିଛି ଏବଂ ତାକୁ ଘରେ ରଖିଛି। ଏଇ କଥା ଶୁଣି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଶୀଘ୍ର ତା ମା ପାଖକୁ ଯାଇ ମାଆକୁ କହିଲା, ମା, ମିଟୁ ଶୁଆଟି କାଲି ମାର୍କେଟରୁ ତୁମେ ମୋ ପାଇଁ କିଛି ବାଣ କିଣି ଆଣ। ମୁଁ ମିଟୁ ଭାଇ ସହିତ ମିଶି ବାଣ ଫୁଟେଇବି। ମୋର ବାଣ ଫୁଟେଇବାକୁ ବହୁତ ଇଚ୍ଛା ହେଉଛି। ହେଲେ ତା ମା ତାକୁ ବାରମ୍ବାର ବାରଣ କରୁଥାଏ। କହୁଥାଏ, ମାରେ, ତୁ ହେଉଛୁ ଛୋଟ, ମିଟୁ ତୋ ଠାରୁ ବୟସରେ ଅନେକ ବଡ଼। ତୁ କିନ୍ତୁ ବାଣ ଫୁଟେଇଲେ ତୋ ଜୀବନ ପ୍ରତି ବିପଦ ଅଛି। ବାଣ କେମିତି ଫୁଟାଯାଏ ତୋତେ ଠିକ୍ ଠାକ୍ ଭାବରେ ଜଣା ବି ନାହିଁ। ସେପଟେ କିନ୍ତୁ ଦୁଷ୍ଟ ମିଟୁ ଶୁଆଟି ଦୀପାବଳି ପାଳନ ନିମନ୍ତେ ସବୁ ବାଣ ମା ସହିତ ଧରି ଫୁଟାଇବାର ଆରମ୍ଭ କଲା। ଗୋଟେ ପରେ ଗୋଟେ ଫୁଟାଇ ଚାଲିଥାଏ। ମା ସହିତ ବାଣ ଫୁଟାଇ ବହୁତ ଖୁସି ଗର୍ବ ଅନୁଭବ ବି କରୁଥାଏ। ଦୀପାବଳି ଆଲୋକର ପର୍ବ ହୋଇଥିବାରୁ ମିଟୁ ଶୁଆ ଓ ତା ମା ମିଶି ବହୁତ ଏନ୍ଜୟ କଲେ। ଏହାର କିଛି ସମୟ ପରେ ଗୁଲୁ ଚୁଡ଼ିଆଟି ଆସି ପହଞ୍ଚିଗଲା। କହିଲା, ମିଟୁ ଭାଇ, ମୁଁ ବି ତୋ ସହିତ ମିଶି ବାଣ ଫୁଟେଇବି। ଦୁଷ୍ଟ ମିଟୁ ଶୁଆଟି କହିଲା, ହଉ ଠିକ୍ ଅଛି, ଦୁହେଁ ମିଶି ବାଣ ଫୁଟେଇବା। ଦୁହେଁ ବାଣ ଫୁଟେଇବାକୁ ଆରମ୍ଭ କରି ବାଣ ଫୁଟାଉଥିବା ସମୟରେ ହଠାତ୍ ଠୋ କରି ଆବାଜ ହେଲା। ଗୁଲୁ ଚଢ଼େଇର ଆଖିରେ ନିଆଁ ପଡ଼ିଲା ଓ ତା ପରରେ ନିଆଁ ବି ଲାଗିଗଲା। ଏଥିରୁ ଆମେ ଶିଖିଲେ ସତର୍କତାର ସହିତ ବାଣ ନ ଫୁଟାଇଲେ ଜୀବନ ପ୍ରତି ବିପଦ ଅଛି।